ভাবুছি বেশি প্রথম চিঠি লেখুছি ভাবুছি বেশি নূଆ চড়েই কଳ ଟେଣା ନୂଆ ଚଢ଼େଇ କଳ ଟେଣା ଉଡ଼ୁଛି ଅଳପ ଅଳୁଛି ବେଶୀ ଉଡ଼ୁଛି ଅଳପ ଅଳୁଛି ବେଶୀ। जय मां कुंडे जय ଆଜ୍ଞା ଫଟୋଟିକୁ ମୁଁ ନେଉଛି ଟିକେ କେତେ ଦିନ ରଖିବି ତାପରେ ଆପଣଙ୍କୁ ଦେଇଦେବି। ଆଚ୍ଛା କେଡ଼େ ସୁନ୍ଦରୀ ହେଇଛ କ'ଣ ଖାଉଥିଲ କ'ଣ ପିଉଥିଲ ଏମିତି ସୁନ୍ଦରୀ କେମିତି ହେଲ? ଆଚ୍ଛା ଆଙ୍କ ନାଁ କ'ଣ ଆଜ୍ଞା? देखो ना तारावती ତାରାବତୀ ର ତାରାବତୀ ବଢିଆ ହେଇଛି ଜାଣିଛ କି ସୁନ୍ଦର ଦେଖାଯାଉଛ ତମେ ତାରାବତୀ। ଲଚକମଣି ତୋର ଯୋଡ଼ା ଜ୍ଞାନୀ ଆଲୋ ମୋର ବନ ଫିତା ଆହା ବାବା কে মতে ছাড়ি আলো সোনা গরি জীবনীল গদম কুটা বাবা আহা ये लचकमणी হ্যাঁ লাগিলা প্রভুর মায়া হ্যাঁ হ্যাঁ হঠাৎ পচারি বসিলে আঙ্ক না কোন তারাবতী বিদ্যাধর পচারিলে এই সুন্দরী বা এই চিত্রপট যাহার হ্যাঁ। তাଙ୍କ ନାଁ କଣ বাস তাহলে ୟାଙ୍କ ନାଁ ହଉଛି ତାରାବତୀ। আচ্ছা আঙ্কর কোন রাজ্য? ତାଙ୍କ ରାଜ୍ୟ ହଉଛି ସିଂହଳ সিংহল রাজ্য। ସିଂହଳ ରାଜ୍ୟର ଇଏ ରାଜଜେମା ହୁଁ। ନାମ ୟାଙ୍କ ତାରାବତୀ। ଆଜ୍ଞା ଗୋଟେ କଥା କହିବି ଆଙ୍କ ସହିତ ଭେଟ ହବାକୁ ହେଲେ ଲୋକ ମାନି ଦଉଛନ୍ତି ଏଇଟା ଏଇଟା କମାନେ ଆଙ୍କ ସହିତ ଭେଟ ହବାକୁ ହେଲେ କେମିତି ଯିବାକୁ ପଡିବ? ବହୁ ପଥ ଦୂର হ্যাঁ ଆଉ ଏତେ ପଥ ଅତିକ୍ରମ କରିବାକୁ হ্যাঁ ସେସର ବ୍ୟବସ୍ଥା ମଧ୍ୟ ମୋ ନିକଟରେ ଅଛି। ମାନେ କଣ ଅଛି? ମୋ ନିକଟରେ ଗୋଟେ ପକ୍ଷୀରାଜ ଘୋଡା ଅଛି। ସେ ଘୋଡା କଣ ହବ? ଏ ଅଶ୍ଵ ଦୌଡ଼ି ପାରେ ଆଉ? ଆଉ ଉଡି ବି ପାରେ। କଣ କହୁଛ ଏବେ? ମାନେ ଉପରେ ଯିବ ତଳେ ଯିବ? ତାହେଲେ ସେ ଘୋଡାଟି ମତେ ଦିଅ। ହଁ ହଁ ଦିଅନ୍ତୁ। ଆଚ୍ଛା ଠିକ ଅଛି ଅଶ୍ଵଟିକୁ ମଧ୍ୟ ଦେଇଦେଲି। ହଁ ପ୍ରଭୁ ତ ଚାହୁଁଛନ୍ତି ସେଇଆ ନା ଇଏ କେମିତି ବାପା ମାଙ୍କୁ ଭୁଲି ଯାଉ ବାପା ମା ଅନୁଭବ କରିବେ ପୁତ୍ର ହରେଇଥିବାର ଦୁଃଖ କଣ। ବାସେ ବାସେ ଇଏ ଅଶ୍ଵ ପୃଷ୍ଠରେ ବସି ଚିତ୍ରପଟକୁ ଧରି ବିଦ୍ୟାଧର ଚାଲିଗଲା ସିଂହଳ ରାଜ୍ୟ ଅଭିମୁଖେ। ସିଂହଳ ରାଜ୍ୟର ବେଣ୍ଟ ପୁଷ୍କର ନିକଟରେ ଅଟକେଇ ଦେଲା। କହିଲା ଏଇଠି ଅଶ୍ଵ ବାନ୍ଧିଲେ ଜଳପାନ କରିବ ପୁଷ୍କର ମଣ୍ଡପରେ ମୁଁ ମଧ୍ୟ ଟିକେ ବିଶ୍ରାମ କରିବି। ବାସ୍ ବହୁ ପଥ ଅତିକ୍ରମ କରି ଆସିଲେଣି ମୋ ଶରୀର ପାଇଁ ବିଶ୍ରାମର ଆବଶ୍ୟକତା ରହିଛି। ତେଣୁ ଆଜ୍ଞା ସେ ମଣ୍ଡପରେ ଶୋଇଯାଇଛି ବିଦ୍ୟାଧର। ଏଣେ ସିଂହଳର ରାଜଜେମା ତାରାବତୀ ଏପଟେ କଣ ହେଇଛି? କଣ କରୁଛନ୍ତି ଟିକେ ଦେଖିବା। ଚାଲ କହିଲେ ସିଂହଳ ରାଜ ନନ୍ଦିନୀ ଘେନି ସଙ୍ଗେ ଆଇ ଚାଇ ରସିକା ଭପନେ ଚାଇ ସିଂହଳର ରାଜଜେମା ତାରାବତୀ ସଖୀ ମାନଙ୍କର ଗହଳରେ ଆଜି ଆଗେଇ ଯାଉଛନ୍ତି ସେଇ ବେଣ୍ଟ ପୁଷ୍କରରେ ସ୍ନାନ କରିବେ। ବାସ୍ କଣ ହେଲା? ଆଜି କଣ ସ୍ନାନ କରିବାକୁ ଯିବୁନି? ଯିବି ଲୋ ଯିବି ଆସେ ଆସେ ଯାଉଛି। ହେଲେ ସେ ମରୁଆ ଯିବ। ଏ ବାବା କୁନ୍ଦା କହୁନୁ ପାଖରେ ପଡୁଛୁ ଆସୁନୁ ଆରେ ପଛରେ ମୁଁ ତ ପଛରା ସଖୀ ନା ସାବୁନ ଆଣିଛୁ ଆଣିଛି ଆଣିଛି ହ୍ୟାଲୋ ଆଣିଥିଲ ତୁ ଆଣିଛୁ ଆଣିଛି କୋଉ ସାବୁନ ଆଣିଛୁ? ଷଣ୍ଢ ଲାଇଟ୍ ସନଲାଇଟ ବୋଲି କହ। ଏଇଟା ସନଲାଇଟ ହେଇଥିବ ସଖୀ ଗୋଟେ excellent। ଆସ ପୁଷ୍କରଣ ସ୍ନାନ କରିବାକୁ ଯିବା। ଏ ସଖୀ ଦେଖିଲୁନି ଏ ପୁଷ୍କରଣୀର ଶୋଭା ଦେଖିଲୁ କିଭଳି ସୁନ୍ଦର ଦେଖାଯାଉଛି ଦେଖୁଛୁ? ଦେଖରେ ନଳିନେ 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 ପରେ ଭ୍ରମନ୍ତେ ଭ୍ରମରେ ଭ୍ରମରେ ଭ୍ରମରରେ ସଭିତା ବୁଢ଼ୀଟା କାହାର ଚରଣ ଧରୁ ଏ ମତ ଭାସି ଧରୁ ଏ ମତ ଭାସି
ସଖୀ ଗଣ ଏମିତି ସ୍ନାନ କରିବା ବେଳେ ଗୋଟିଏ ସଖୀର ନଜର ପଡିଲା। ଏ ସଖୀ ଦେଖିଲୁ ଦେଖିଲୁ ଘୋଡ଼ା लो ଘୋଡ଼ା लो ଘୋଡ଼ା ଘୋଡ଼ା ନା ହାତୀ ଆଉ କାହାକୁ ଘୋଡ଼ା ବି କହିଲ କିଛି ଜାଣୁନୁ ଆଲୋ ଆମ ଜେମାଙ୍କ ବେଣ୍ଟ ପୁଷ୍କରଣୀ ନିକଟରେ କିଏ ସେ ଜଣେ ଯୁବକ ଗୋଟିଏ ଘୋଡ଼ାଟିଏ ବାନ୍ଧି ସେ ହୁଡ଼ାରେ ଶୟନ କରିଛି। ଚାଲ ଯିବା ଯିବା ତା ନିକଟକୁ ଯିବା। ଚାଲ ତାଙ୍କ ନିକଟକୁ ଯିବା ହଁ। ତାଙ୍କ ପରିଚୟ ପଚାରିବା। ଆମ ଜେମାଙ୍କ ବେଣ୍ଟ ପୁଷ୍କରିଣୀ ପୁରୁଷ ମନା ତାଙ୍କର କେଡେ ବଡ ସାହସ। ଆସ ଆସିବା ଆସ ତୁ ପଚାର ଆମେ ଘୋଡ଼ାକୁ ଡରୁଛୁ। ହେ ଯୁବକ ଏ ଯୁବକ ଇଏ ଘର ବୁଢୀ ପାଣି ଉଠେ ନା ପଣା କହୁଛି ମେଘ ତୁଲୁ କହୁଛି କଣ ହେଲା ଇଏ ହଉଛି ଆମ ଜେମାଙ୍କ ବେଣ୍ଟ ପୁଷ୍କରିଣୀ ଏଠି ପୁରୁଷ ପ୍ରବେଶ ମନା। ତମର କେଡେ ସାହସ ଯେ ତମେ ଆସି ଏ ହୁଡା ଉପରେ ଗୋଟେ ଅଶ୍ଵ ବାନ୍ଧି ଏଠି ପୁଣି ଶୟନ କରିଛ। କାଇଟେ ବୋଡ ବାଡେଇଲନି କଣ ଆମେ ବଡ ବଡ ଥାନ୍ତୁ ବୋଡ ବାଡେଇଥାନ୍ତ ଏଠାରେ ପୁରୁଷ ପ୍ରସବ କରିବା ନିଷେଧ। ପ୍ରସବ ଶବ୍ଦର ଅର୍ଥ ଅଲଗା ପ୍ରବେଶ ଶବ୍ଦର ଅର୍ଥଟା ଅଲଗା। ଭଲ ଗୋଟେ ମେଡିକାଲରେ ପ୍ରସବ ଶୁଣ ଯୁବକ ଯାହା ତ କଲଣି କଲଣି ସୁନା ଖେଳ ଖାଁ ବାବାକୁ ଯାଉନ ରହିଯା। ଆମେ ଏଠି 3 ଜଣ ଦେଖିଲୁ ଆଉ କେହି ଦେଖି ନାହାନ୍ତି। ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କରି ଏଠୁ ଚାଲିଯା। ନଗଲେ କଣ କରିବ ନଗଲେ କଣ କରିବ ଆମ ରାଜା ଜାଣିଲେ ତମ ଶିର କାଟିଦେବେ। ମୋର ତମେ ଜାଣିଲୁ ତୁ ଯୋଉ ଉଲି ଦାସି କଣ ବୋଲି ଆରେ ମୁଁ କାହିଁ ଦେଖେଇଲି ସେ କାଟିବେ ଶିର ମାନେ କଣ ବୁଝୁଛ ହସ୍ତକ ଜାଣୁଛୁ ତ ସେଇଆ ଆଉ ଯା ଶୀଘ୍ର ପଳେଇ ଯାଠୁ ଆଉ ଯା ଗୋଟେ ଖାଇବୁ ଆଜ୍ଞା ଇଏ ସଖୀ ମାନଙ୍କର କୋଳାହଳକୁ ଶୁଣିଲେ ତେଣେ ରାଜଜେମା ତାରାବତୀ ଅନତି ଦୂରରେ ଥିଲେ ଆସି ପହଞ୍ଚିଲେ କହିଲେ ମୁଁ ଯାଇ ଦେଖେ ସଖୀ ମାନେ ମୋର କାହା ସହିତ କଥାବାର୍ତ୍ତା ହଉଛନ୍ତି ସେଠି କାହା ସହିତ ବାର୍ତ୍ତାଳାପ ଚାଲିଛି। ରାଜ फल प्राप्त्यर्थम यथा कामना सिद्ध्यर्थम यथा मंत्रोपचार यथा सामग्री